ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ କରୁଛି। ଏବେ ମୁଁ ରେଡ଼ି ହେଇ ବାହାରିଗଲି ମୋ ସାଙ୍ଗ ଘରକୁ। ଆଉ ସାଙ୍ଗ ବି ଆସି ମୋତେ ଗାଁ ଅଧା ରାସ୍ତାରେ ନେଇଗଲା ମୋତେ ତାଙ୍କ ଘରକୁ। ଘରେ ପହଞ୍ଚିକି ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ତାଙ୍କ ବିଲ ଆଡ଼େ ଟିକେ ବୁଲାବୁଲି କରିବାକୁ। ବହୁତ ଦିନ ହେଲେ ସାଙ୍ଗ ସହିତ ଦେଖା ବି ମୋର ହେଇନଥିଲା। ତା ବାହାଘର ପରେ ଆଜି ମାମା ତାର ମୋର ଫାଷ୍ଟ ଦେଖା, ଆଉ ଦେଖା କରି ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କ ବିଲରେ ଭାବିଲି ବହୁତ କିଛି ସାରା ଭିଡ଼ିଓ ଫିଡ଼ିଓ ବନେଇଦେବା। ଆମେ 2 ଜଣ ସାଙ୍ଗ ମିଶି ବହୁତ ଭିଡ଼ିଓ ଆଉ ଫଟୋ ଉଠେଇଥିଲୁ। ଏଠି ମୋ ଭିଡ଼ିଓ କରୁ କରୁ ମୋ ଗୋଡ଼ଟା ଖସି ଯାଇଥିଲା, ମୁଁ ପଡ଼ିଯାଇଥିଲି। ଆଉ ଆମେ ଏମିତି ବହୁତ ମଜା ମସ୍ତି କଲୁ। ଆଉ ତାଙ୍କ ବିଲ ସାରା ଏମିତି ବୁଲୁ ବୁଲୁ ବହୁତ ଆଡ଼େ ଯାଇଥିଲୁ ଆମେ। ଆଉ ଏମିତି ମାନେ ବହୁତ ମାନେ କେତେ ଖୁସି ଲାଗୁଛି ସାଙ୍ଗକୁ ସହିତ ମିଶିକି, ବହୁତ ଖୁସି ଲାଗିଲା। ଆଉ ତାପରେ ସନ୍ଧ୍ୟା ବି ହେଇ ଆସିଲାଣି। ତା ମାମା ଆସିଥିଲେ ଆମକୁ ଡାକିବାକୁ ଖାଇବାକୁ, ଯେହେତୁ ସନ୍ଧ୍ୟା ହେଇଗଲାଣି, ସେ ବି ଖାଇନଥିଲା। ତାଙ୍କର ହେଇଥିଲା ଅରୁଆ ଭାତ, ଡାଲମା, ଖଟା ହେଇଥିଲା ଆଉ ପାମ୍ପଡ଼, ଭଜା ଏମିତି ସବୁ ହେଇଥିଲା। ଖାଇଲୁ। ମୋତେ ତ ସବୁଥିରୁ ଡାଲମା, ଯେଉଁ ନଡ଼ିଆ ପକା ଡାଲମା, ବହୁତ ଟେଷ୍ଟି ଲାଗିଲା। ଦେଖୁଥିବେ ମୋ ସାଙ୍ଗ କେମିତି ରାକ୍ଷସ ଭଳିଆ ଖାଇଯାଉଛି। ମୋତେ ବି ବହୁତ ଡାଲମା ଏତେ ଭଲ ଲାଗିଲା ଯେ ମୁଁ ବି ବହୁତ ଖାଇଦେଇଛି, ସେ ଅଳ୍ପ ଖାଇଲା। ଏମିତି ଖାଇକି ସାଙ୍ଗ ଗପ ସପ ହେଇକି ମୁଁ ଯେମିତି ରାତି ହେଇଗଲା। ଏବେ ମୁଁ ବାହାରି ଆସିଲି ତାଙ୍କ ଘରୁ। ବାହାରିକି ଦିନରେ ତାଙ୍କ ଘରର କିଛି ବି ମୁଁ ସେମିତି ଭିଡ଼ିଓ କରିନଥିଲି ଆଉ ପଳେଇ ଆସିଲି। ଘରୁ ଆସି ସାରିଲା ପରେ ମୁଁ ଯାଇଥିଲୁ ଆମେ ମୋ ଭାଉଜଙ୍କ ଘରକୁ। ତାଙ୍କ ଘରେ ଆମ ଗାଁର ସବୁ ପିଲା ଖୁଦୁରୁକୁଣୀ କରିଥିଲେ। ଯେହେତୁ ମୁଁ ଦେଖିବାକୁ ଚାଲିଲି, ଛୋଟବେଳୁ ତ ଖୁଦୁରୁକୁଣୀ ପୂଜିଥିଲି ଆମ ଗାଁରେ, ବହୁତ ଦିନ ହେଲାଣି ପୂଜି ନଥିଲି। ଆଉ ଗଲାବେଳକୁ ସବୁ ତାଙ୍କ ଘରେ ବହୁତ ସାରା ଛୁଆ ସବୁ ବସିକି ଖୁଦୁରୁକୁଣୀ ପୂଜୁଥିଲେ। ଦେଖିପାରୁଥିବେ କେମିତି ସବୁ ପୂଜୁଛନ୍ତି। ସବୁ ମୋ ଝିଆରୀ, ଯେତିକି ସବୁ ମୋ ଝିଆରୀ, ଏବେ ଛୋଟ ଛୋଟ ଝିଆରୀ ବସିକି ବହୁତ ସୁନ୍ଦର ଭାବରେ ବି ବହି ଗୁଡ଼ା ବହୁତ କ୍ଲିଅର୍ ସେ ବୋଲୁଛନ୍ତି। ଆଉ ସଜାସଜି ବହୁତ ଭଲରେ କରୁଥିଲେ। ଭାଉଜ ଏତିକି ମୋତେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାହିଁକିନା ମୋ ହାତରେ ମୋବାଇଲ୍ ଥିଲା ଆଉ ଜାଣିଥିଲେ ଯେ ମୁଁ ସୁଟିଂ ଚଲେଇଛି। ଆଉ ଏଠି ମୋ ନନା ବସିଛନ୍ତି। ଏଠି ଛୋଟ ଛୁଆ ସବୁ ଖେଳୁଥିଲେ। ଆଉ ଭୋଗ ସବୁ ଛୁଆମାନେ, ମାନେ ଛୋଟ ଛୁଆ ହେଇକି ବି ବହୁତ ଡେକୋରେସନ୍, ମାନେ ଭୋଗ ସବୁ ବହୁତ ବଢ଼ିଆ ସେ କରିଥିଲେ। ଆଉ ମୁଁ ସେଠି ଭୋଗ ସରିଲା, ଭୋଗ ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା ଭୋଗ, ଠାକୁରଙ୍କ ଭୋଗ। ଯାହା ହଉ, ସବୁ ଛୁଆ ଏବେ ଖାଇବା ସରିଗଲା, ଆମେ ଚାଲିଲୁ।